ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସୀ ସ୍ୱାଗତ କରୁଛି ଆପଣଙ୍କୁ ଅନ୍ୱେଷଣ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କଦଳୀ ସ୍ୱାସ୍ଥ୍ୟ ପାଇଁ କେତେ ପୁଷ୍ଟିକର ଓ ଉପକାରୀ। ଏହା ଶରୀରକୁ ସୁସ୍ଥ ରଖିବାରେ କେତେ ସହାୟକ ହୋଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କଦଳୀ କେଉଁ ସମୟରେ ଖାଇବା ଉଚିତ? ସଭିଏଁ ହୁଏତ ଏହା ଜାଣିନଥିବେ। କିଛି ଲୋକେ ସନ୍ଧ୍ୟାରେ ତ କିଛି ଲୋକ ରାତିରେ କଦଳୀ ଖାଇଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଜାଣନ୍ତୁ କଦଳୀ ଖାଇବାର ସଠିକ୍ ସମୟ ବିଷୟରେ। ତେବେ ଜଳଖିଆରେ କଦଳୀ ସେବନ କରାଯାଇପାରିବ। ମାତ୍ର କେବଳ କଦଳୀ ଜଳଖିଆରେ ସେବନ କରନ୍ତୁ ନାହିଁ। ଜଳଖିଆରେ ଅନ୍ୟ ଖାଦ୍ୟ ଖାଇବା ସମୟରେ କିମ୍ବା ଜଳଖିଆ ଖାଇବା ପରେ କଦଳୀ ସେବନ କରନ୍ତୁ। ଜଳଖିଆରେ କେବଳ କଦଳୀ ଖାଇବା ଉଚିତ ନୁହେଁ। କଦଳୀରେ କାର୍ବୋହାଇଡ୍ରେଟ୍ ଓ ପ୍ରାକୃତିକ ଭାବେ ଶର୍କରା ଭରପୁର ମାତ୍ରାରେ ଥାଏ। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ବୃଦ୍ଧି ହୋଇଥାଏ। ଫାଇବର, ଭିଟାମିନ୍ସ, ମିନେରାଲ୍ସର ଉତ୍ତମ ସ୍ରୋତ ହେଉଛି କଦଳୀ। ମାତ୍ର ଏହାକୁ ଖାଲି ପେଟରେ କଦାପି ସେବନ କରନ୍ତୁ ନାହିଁ। କଦଳୀରେ ପୋଟାସିୟମ୍, ଫାଇବର ଓ ଭିଟାମିନ୍ ବି6, ଭିଟାମିନ୍ ସି ଭଳି ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ରହିଛି। ଜଳଖିଆ ସମୟରେ କଦଳୀ ସେବନ କରିବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ, ଥକାପଣ ଦୂର ହୋଇଥାଏ, କାର୍ଯ୍ୟ କଲେ ମଧ୍ୟ ହାଲିଆ ଅନୁଭବ ହୋଇନଥାଏ। ଜଳଖିଆରେ ଏହାର ସେବନ କରିବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣର ପ୍ରୋଟିନ୍ ମିଳିବା ସହିତ ଭୋକ, ରକ୍ତରେ ଶର୍କରା ସ୍ତର ମଧ୍ୟ ସଠିକ୍ ରହିଥାଏ। ମାତ୍ର ଅଧିକ ପରିମାଣରେ କଦଳୀ ସେବନ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ତଥ୍ୟଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁକି ଭୁଲିବେ ନାହିଁ। ଧନ୍ୟବାଦ।